समस्त स्वागत आज आम सांसद बरगढ़ सांसद यशस्वी सांसद समस्त प्रिय आम सुरेश पूजारी महोदय आपण मान प्रेस रे से बैठक ने आम दुईटा विषय उपरे आज आम प्रेस मीट डकाजे आम एवं चाषी मानक लगी केन्द्र सरकार जहाँ जहाँ योजना करमर चाषी मान इनकम के दुईगुण करवार लगे 2014 प्रयास चली विभिन्न समय विभिन्न प्रकार पैकेज दिखाई कोरोना पीरियड में भी घर घर पैकेज पठाई इविन किसान निधि माध्यम रे 2000 टका तीन फेज दि जाऊँगी तो ये विषय अच्छे तार सत्वे चाषी मान जो डिमांड अच्छे से सरकार कथबार्ता माध्यम समाधान करवार लगे लगिचन किंतु विभिन्न विरोधी दल मैंने गोटे राजनीतिक स्टैंड करवा लगी चेस्टा ये विस्तृत भाव में यहाँ गोटे विषय आउ दूसरा विषय है परी परीटा केवल ये पूरीर नयगढ़ कथा नुहे 5000 रु ऊर्ध शिशु निखोज ओडिशा रे से विषय ओडिशा सरकार कौन सी प्रकार दृष्टि ना आदि भी जानी थे से नजरअंदाज कर दुईटा विषय मुई अनुरोध करी आम यशस्वी सांसद श्रीमान सुरेश पूजारी प्रेस ने बैठक ना कृषि बिल 2020 मुई से कृषि बिल जो पार्लियामेंट पारित है से समय मुई भी उपस्थित थी एवं आपण मान आशीर्वाद रु मुझे संसद भाव अच्छे से जोड़े ल कमिटी अच्छे गोटे हूँ डिपार्टमेंट ऑफ लॉ एंड जस्टिस आ गोटे हूँ सबॉर्डिनेट लेजिस्लेशन जिते बिल पार्लियामेंट रे उपस्थापना होचे से बिल सबू ये दुईटा कमिटी माध्यम रे टिके परीक्षा निरीक्षा होकर पार्लियामेंट को उपस्थापना होचे ट्रिपल तलाक के मध्य विरोध करथुले से क्रम रे विरोधी दल विरोध करबे सेरा भारतवर्ष रे गोटे प्रक्रिया सांविधानिक प्रक्रिया कृषि बिल कूड़े कूड़े के मध्य विरोध करुछन मुई ताको दुईटा पार्ट्रे कहबार लगे चाहे मोर प्रश्न जे आज जेन व्यवस्था अच्छे धान बिक्री एवं धान खरीदर व्यवस्था सेटा ठीक अच्छे के झारसुगुड़ा जिले में मिनिमम सपोर्ट प्राइस मिलूचे के गणमाध्यम बाहर पेपर पेपर में बाहर भी कटनी छटनी हो ना नहीं टोकन व्यवस्था गोटे अच्छे राज्य सरकार से टोकन भुवनेश्वर ऑपरेट होउची जेन मान छोट धान अच्छे मध्यम धान अच्छे बड़ धान अच्छे केन धान आमर अंचल रे शीघ्र बाहरसी केन धान विलंब रे बाहरसी धान बाहरवाटा रो प्रक्रिया प्राय दुई मास है केन धान आग बाहरचे केन धान पछे बाहरचे तार व्यवधान प्राय दुई मास है जेन लोकर धान दुई मास परे बाहरबा ताके टोकन टेप देलेन धान बिकु बोलकर आ तार जेन समय धान पाचवा और अमल हवा से समय तार टोकनटा लेस कर जेन चाषी धान बाहरी सारान ताको तुरंत बिक्री नहीं कले के अदिनिया मेघ आसले तार फसल नष्ट ताके टोकन नहीं मिले से अपेक्षा कर धानटा खेते जोगी आते टोकन मिल तार टर्न आसले जी से बिक्री करवा बहुत समय डबल ट्रांसपोर्टेशन हबार लगी मध्य चाषी मैंने क्षतिग्रस्त हो खेतु धान काटिकर घर के आनबे खोला के आनबे एवं खोला रे फिर द्वितीय थर टोकन समय आसला पर ताके नहीं मार्केट यार्ड के आसबे डबल ट्रांसपोर्टेशन रो खर्चा होछे इटा ठीक सिस्टम है के आज जेन माने विरोध करुछन से माने केबे ई प्रचलित व्यवस्था को विरोध करथिले आज जेन माने विरोध करुछन से माने जेतेले क्षमता रे थिले से माने केतेबेले ई वर्तमान रो व्यवस्था को परिवर्तन करबा लागि चेष्टा कले नहीं करे आज जेन व्यवस्था हिचे ये व्यवस्था रे लोक जेन माने विरोध रे अछन से माने मध्य जानिछन व्यवस्था काणा है एवं तार लाभ काणा है किंतु विरोध करबार नारे विरोध करुछन एवं सेतिरे बहुत मिथ्या तथ्य जोंटा सत्य नुहे सेटा भी चाषी मानको विभ्रांत करबा लागि चेष्टा करुछन से दुई चारटा विषय जेन से माने प्रश्न करुछन से प्रश्न का मुझे खाली स्पष्टीकरण करबार लागि आज चाहिमि नंबर वन प्रचार कहते हैं एमएसपी उठीगला
ଇ ବିଲ୍ରେ ବ୍ୟବସ୍ଥା ନାଇଁନ। ଆପଣମାନଙ୍କୁ ମୋର ପ୍ରଶ୍ନ, MSP ଉଠିଯାଇଛି କେ? ନାଇଁ ଉଠି। ଆଜି ବି ଯେନ୍ ଧାନ ବିକ୍ରି ହେଉଛି ସେ ଧାନରେ MSP ଅଛି। ଯେନ୍ ଦିନ କୃଷି ବିଲ୍ ପାସ୍ ହେଲା ତାର ଦୁଇ ଦିନ ପରେ ଭାରତ ସରକାର ଚାଷୀମାନଙ୍କର 20 ଫସଲ ଉପରେ ନୂଆ ମିନିମମ୍ ସପୋର୍ଟ ପ୍ରାଇସ୍ ଘୋଷଣା କଲେ। ଯଦି କୃଷି ବିଲ୍ରେ ମିନିମମ୍ ସପୋର୍ଟ ପ୍ରାଇସ୍ ଉଠିଯିବାର ଥିଲା ବୋଇଲେ କୃଷି ବିଲ୍ ପାର ହେଇକରି ରାଷ୍ଟ୍ରପତିଙ୍କର ଅନୁମୋଦନ ହେଲା ପରେ କେନ୍ତିକିରି MSP ବାବଦରେ 20 ଅଧିକ ଫସଲର MSP କେନ୍ଦ୍ର ସରକାର ଘୋଷଣା କଲେ। ତେଣୁ ଇଟା ସମ୍ପୂର୍ଣ୍ଣ ଅସତ୍ୟ। MSP ରହିବା ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ସ୍ପଷ୍ଟୀକରଣ ଦେଇସାରିଛନ୍। MSP କାଲି ବି ଥିଲା, MSP ଆଜି ବି ଅଛେ, ଆସନ୍ତା କାଲି ମଧ୍ୟ MSP ରହିବ। ଆଉ ଯେନ୍ ଚାଷୀମାନଙ୍କର ସାଙ୍ଗେ ଯେନ୍ କଥାବାର୍ତ୍ତା ବି ଚାଲିଲା ସେ ସମୟରେ ଚାଷୀମାନଙ୍କର ଶଙ୍କା ଦୂର କରିବା ଲାଗି ସେମାନେ ଯେ କହିଲେ ବିଲ୍ରେ ନାଇଁନ ବୋଲିକିରି କେନ୍ଦ୍ର ସରକାର ରାଜି ହେଲେ ଯେ ଯଦି ଆପଣମାନେ ସେ MSP କଥା ବିଲ୍ରେ ରଖବାର୍ ଲାଗି ଚାହୁଁଛନ୍ ବୋଇଲେ ଆଉ ଗୋଟେ ସେଣ୍ଟେନ୍ସ ଆଡ଼୍ କରିବାର ଲାଗି ବି ଆମର ଆପତ୍ତି ନାଇଁନ ଯେ MSP କୌଣସି ପରିସ୍ଥିତିରେ ଦେଶରେ MSP ଏବୋଲିଷ୍ଟ ନାଇଁ ହୁଏ ଆମେ ଉଲ୍ଲେଖ କରିବାର ଲାଗି ବି ଚାହୁଁଛୁ। ଆଉ କ'ଣ ତାଙ୍କର ଆବଶ୍ୟକ ଥିଲା? ଠିକ୍। ଦ୍ୱିତୀୟ, ମଣ୍ଡି ଉଠିଯିବା କହୁଛନ୍। ମଣ୍ଡି ଉଠିଲେ ତ ବିଲ୍ ପାସ୍ ହେଲାନ, ମଣ୍ଡି ଉଠିଯାଇଥା, ମଣ୍ଡି ଅଛି ଏବଂ ମଣ୍ଡି ରହିବା, କିନ୍ତୁ ସେଥିରେ ନୂଆ ବିଲ୍ରେ କାଣା ବ୍ୟବସ୍ଥା ଅଛି ଯେ ସରକାରୀ ମଣ୍ଡି ଯେନ୍ ଯେନ୍ ଜାଗାରେ ଅଛେ ସେ ଜାଗାରେ ରହିବା, ରାଜ୍ୟ ସରକାର ସରକାରୀ ମଣ୍ଡିକୁ ଆହୁରି ଯେନ୍ ବଢ଼ାବାର୍ ଲାଗି ଚାହୁଁଛନ୍ ସେମାନେ ବଢ଼େଇ ପାରିବେ, ଏବଂ ବର୍ତ୍ତମାନର ମଣ୍ଡି ସାଙ୍ଗରେ ଆହୁରି ଅଧିକ ମଣ୍ଡି ଆସ୍ବା, ସେଥିରେ ଫାର୍ମର୍ସ କୋଅପରେଟିଭ୍, ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ ମାନେ ତିଆରି ହେବା ଭାରତବର୍ଷରେ ଚାଷୀମାନଙ୍କୁ ନେଇକରି, ଯେନ୍ମାନେ ମଧ୍ୟ ସେଥିରେ ପ୍ଲେୟାର୍ ହେଇକରି ଧାନ ସଂଗ୍ରହରେ ନିଜକୁ ସାମିଲ କରିପାରିବେ। ପ୍ରାଇଭେଟ୍ ପ୍ଲେୟାର୍ସ ମଧ୍ୟ ଚାହିଁବେ, ସେମାନେ ଲାଇସେନ୍ସ ନେଇକରି ତାଙ୍କର ସିକ୍ୟୁରିଟି ଡିପୋଜିଟ୍ କରିକିରି ସେମାନେ ମଧ୍ୟ ଧାନ ସଂଗ୍ରହରେ ପାର୍ଟିସିପେଟ୍ କରିପାରିବେ। ଏହାର ଅର୍ଥ କାଣା? ଅର୍ଥ ଏଇଟା ଯେ ଗୋଟେ ପଞ୍ଚାୟତରେ ଯେନ୍ ଜାଗାରେ RMC ମାର୍କେଟ୍ ୟାର୍ଡ଼ ଅଛେ, ଯେନ ପ୍ୟାକ୍ସ ଧାନ ଉଠଉଛେ, କୋଅପରେଟିଭ୍ ଡିପାର୍ଟମେଣ୍ଟ ଆଉ ସପ୍ଲାଇ ଡିପାର୍ଟମେଣ୍ଟର ନିର୍ଦ୍ଦେଶରେ ସେ ମାର୍କେଟ୍ ୟାର୍ଡ଼ ତ ରହେବା, ତାର୍ ସାଙ୍ଗରେ ଅଧିକ ମାର୍କେଟ୍ ୟାର୍ଡ଼ ବି ହେବା। ଏବଂ ଚାଷୀ ଯେନ୍ ମାର୍କେଟ୍ ୟାର୍ଡ଼ରେ ଅଧିକ ମୂଲ୍ୟ ମିଳୁଥିବା, ଭଲ ମୂଲ୍ୟ ମିଳୁଥିବା ସେନ୍କେ ଯିବା, ଏଥିରେ ଆପତ୍ତି କାହିଁକି ହେଉଛି? ଯେନ୍ ଜାଗାରେ ଗୋଟେ ଗାଁରେ ଗୋଟେ କିରାନା ଦୋକାନ ଅଛି, ଗୋଟେ କିରାନା ଦୋକାନ ହେଲେ ତ ମୋନୋପୋଲି ହେଉଛି, ଯେନ୍ ସାମାନ ଜଣେ ଘିନ୍ବା ଲାଗି ଯିବା ସେ କମ୍ ରେଟ୍ ହଉ ବେଶୀ ରେଟ୍ ହଉ ଘିନ୍ବା ଲାଗି ବାଧ୍ୟ ହେଇଯିବା। କିନ୍ତୁ ଗୋଟେ ଗାଁରେ ଯଦି 5 କିରାନା ଦୋକାନ ହେବା ବୋଇଲେ କିରାନା ଦୋକାନ ଭିତରେ ବି ଯେନ୍ କମ୍ପିଟିସନ୍ ହେବା, ଯିଏ କ୍ରେତା ଆଏ ସେ ସେନ୍କେ ଯାଇକିରି ଯେନ ଭଲ କ୍ୱାଲିଟି ମିଳିବା ଏବଂ କମ୍ ଦାମ୍ରେ ମିଳିବା ତାଙ୍କ ନିକେ ପହଞ୍ଚି ପାର୍ବା। ଠିକ୍ ସେନ୍ତା ଗୋଟେ ପଞ୍ଚାୟତରେ ଯଦି 5 ମାର୍କେଟ୍ ୟାର୍ଡ଼ ହେବା, ଏବଂ ସେଥିରେ ମୁଁ ଯୋଡ଼ି ଦିଏ ମାର୍କେଟ୍ ୟାର୍ଡ଼ର ଆଧୁନିକକରଣ କରିବା ଲାଗି କେନ୍ଦ୍ର ସରକାର 1,00,000 ଟଙ୍କାର ଅଟକଳ କରିଛନ୍। ଇଠାନ୍ ବହୁତ ଜାଗାରେ ଭିତରେ ମୁଁ ମାର୍କେଟ୍ ୟାର୍ଡ଼ ଯାଇଥିଲି, କୁଲାବିରାରେ, କିରମିରାରେ, ଲୈକେରାରେ, ଯେନ୍ ଜାଗାରେ ମାର୍କେଟ୍ ୟାର୍ଡ଼ର ନିମ୍ନତମ ବ୍ୟବସ୍ଥା ନାଇଁନ, ମାର୍କେଟ୍ ୟାର୍ଡ଼ରେ ସଂଗୃହିତ ଧାନ ସୁରକ୍ଷିତ ରହିବାର ଲାଗି ସେଡ଼୍ ଦରକାର, ଯେନ୍ ବର୍ଷା ଫର୍ଷା ହେଲେ କେବେ ନଷ୍ଟ ନାଇଁ ହେବା, ପ୍ରପର୍ ୱେଗମେଣ୍ଟ ଲାଗି ମେସିନ୍ ଦରକାର, କ୍ୱାଲିଟି ଟେଷ୍ଟ ଲାଗି ବେଟର୍ ଇକ୍ୟୁପମେଣ୍ଟ ଦରକାର, ଏବଂ ତାର ସାଙ୍ଗରେ ସାଙ୍ଗରେ ଯେନ୍ମାନେ ଚାଷୀ ଆସୁଛନ୍ ସେମାନଙ୍କର ଟିକେ ବସ୍ବାର୍ ଲାଗି, ଉଠ୍ବାର୍ ଲାଗି, ଟିକେ ବିଶ୍ରାମ କରିବାର୍ ଲାଗି, ପିଇବାର୍ ପାଣି ଲାଗି, କି ଶୌଚ କରିବାର୍ ଲାଗି ବ୍ୟବସ୍ଥା ଦରକାର, କେନ୍ସି ମାର୍କେଟ୍ ୟାର୍ଡ଼େ ନାଇଁନ। କେନ୍ଦ୍ର ସରକାର 1,00,000 କୋଟି ଟଙ୍କା ଅଟକଳ କରିଛନ୍ ଯେ ଭାରତବର୍ଷର ମାର୍କେଟ୍ ୟାର୍ଡ଼ ମାନେ ଏବଂ ନୂଆ ଯେନ୍ ମାର୍କେଟ୍ ୟାର୍ଡ଼ ହେବା ତାର ଆଧୁନିକକରଣ କରିବେ ବ୍ୟବସ୍ଥାର ସହିତ। କାହିଁଥିର୍ ଲାଗି କଷ୍ଟ ଲାଗୁଛେ ଯେନ୍ମାନେ ବିରୋଧ କରୁଛନ୍? ଚତୁର୍ଥ ବିଷୟ, ଇମ୍ପୋର୍ଟାଣ୍ଟ ବିଷୟ ହେଉଛେ ଯେ ଗୋଟେ ଚାଷୀ, ଧରନ୍ତୁ କୁଲାବିରାର ପଞ୍ଚାୟତର ଚାଷୀ ଯଦି ତାର ଧାନ ବିକ୍ରି କରବାର ଅଛେ, ତାକେ ସରକାର ନିର୍ଦ୍ଦେଶ ଦେଇଛନ୍ ଯେ କୁଲାବିରାର ଫଲାନା ମାର୍କେଟ୍ ୟାର୍ଡ଼କେ ତୁଇ ଯିବୁ ବିକ୍ରି କରିବୁ, ଦ୍ୱିତୀୟ ମାର୍କେଟ୍ ୟାର୍ଡ଼କେ ଚାଷୀ ଚାହିଁଲେ ବି ଯାଇନାଇପାରେ,
ଏବଂ ଯଦି ସେ ଧାନ ନେଇକରି ଗଲା ଅଲଗା ଜାଗାକେ ସେ ଜାଗାରେ ବିକ୍ରି ବି କରିନପାରେ ଆଉ ବେଆଇନ ଭାବରେ ଧାନ ପରିବହନର ନାଁରେ ତା ନାଁରେ ଏସେନ୍ସିଆଲ୍ କମ୍ୟୁନିଟିଜ୍ ଆକ୍ଟରେ ମଧ୍ୟ କେସ୍ ହେଇଯିବା। ଏବେ କେନ୍ଦ୍ର ସରକାର କହିଲେ ଯେ ଚାଷୀ ଯେନ୍ ମାର୍କେଟ ୟାର୍ଡ଼ରେ ଚାହିଁବା ସେ ମାର୍କେଟ ୟାର୍ଡ଼ରେ ବିକି ପାର୍ବା, କୁଲାବିରାର ଚାଷୀ କୁଲାବିରା ମାର୍କେଟ ୟାର୍ଡ଼ରେ ବିକି ପାର୍ବା, ତାକେ ଯଦି ପସନ୍ଦ ନାଇଁ ଆସିଲା ଲୟକରା ମାର୍କେଟ ୟାର୍ଡ଼କେ ବି ଯଦି ବିକ୍ରି କରିବା ଲାଗି ସେ ଚାହିଁବା ସେନ୍କେ ଯାଇକିରି ବିକ୍ରି କରିପାର୍ବା। ଯଦି ଝାରସୁଡ଼ା ଜିଲ୍ଲାରେ ତାକେ ପସନ୍ଦ ନାଇଁ ଆସିଲା ଏବଂ ସମ୍ବଲପୁର ବରଗଡ଼ରେ ଯଦି ତାକୁ ଲାଗ୍ବା ଯେ ଇନ ଉପଯୁକ୍ତ ମୂଲ୍ୟ ମିଳୁଛେ ଭଲ ମୂଲ୍ୟ ମିଳୁଛେ ସେନ୍କେ ବି ଯଦି ଯାଇକିରି ବିକ୍ରି ପାରିବା। ବହୁ ସମୟରେ ଆମର ଏ ଅଞ୍ଚଳର ବୋର୍ଡ଼ର ଏରିଆର ଚାଷୀମାନେ ଛତିଶଗଡ଼ରେ ବିକ୍ସନ୍, ବହୁ ସମୟରେ ଧରାପଡ଼ତନ ହିନିସ୍ତା ମଧ୍ୟ ହେସନ୍। ଇଛେନ୍ ସେ କଟକଣା ଦୂର ହେଇଗଲା ଯେ କନକ ତୋରାର ଚାଷୀ ଚାହିଁବା ବୋଲେ ରାୟଗଡ଼ରେ ମଧ୍ୟ ଯାଇକିରି ବିକ୍ରି କରିପାର୍ବା। କାଣ ଅସୁବିଧା ହେଲା? କାହିଁକିରି ତୁମେ ବିରୋଧ କରୁଛ? ଗୋଟେ ଚାଷୀକେ ଆମେ ଛୁଟ ଦେଲୁ ଯେ ଯେନ୍ ଜାଗାରେ ଭାରତବର୍ଷର ଚାହିଁବା, ଗୋଟେ ଦେଶ ଗୋଟେ ମାର୍କେଟ, କାଣ ଅସୁବିଧା ହେଲା? ଲଖନପୁର ମେ ବହୁତ ସାରା ଗାଁ ହେ ଯୋ ରେଭିନ୍ୟୁ ଭିଲେଜ ନେଇ ହେ, ଯୋ ରେଭିନ୍ୟୁ ଭିଲେଜ ନେଇ ହେ ଉନକୋ କିସାନ କାର୍ଡ଼ ବି ମିଲତା ନେଇ ହେ। ଓ ଲୋକ ଯୋ ପୈଦାବାର କରତେ ହେ ଧାନ ହୋ ୟା କୁଛ ବି ହୋ ଉନକୋ ବିକ୍ରି କରନେ କେ ଲିଏ ଟୋକନ ମିଲତା ନେଇ ହେ, ଉନକୋ କୋଇ ମାଇ ବାପ ହେଇ ନେଇ ଧାନ ବେଚନେ କେ ଲିଏ। ଏବେ ଇ ନୂଆ ଆଇନ ବଳରେ ଯାର ରାଜସ୍ୱ ଗାଁ ନୁହେଁ ହେ ସେ ମଧ୍ୟ ଚାହିଁବା ବେଲେ ବିକ୍ରି କରବାର୍ ଲାଗି ଯେନ୍ ମାର୍କେଟ ୟାର୍ଡ଼କେ ଚାହିଁବା ସେ ମାର୍କେଟ ୟାର୍ଡ଼କେ ଯାଇକିରି ବିକ୍ରି କରିପାର୍ବା, ନୂଆ ଆଇନରେ ସେମାନେ ମଧ୍ୟ ବିକ୍ରି କରିପାରିବେ। ତେଣୁ ଚାଷୀର ଅଧିକାର ମିଳିଲା, ଦେଶର ଯେନ୍ ଜାଗାରେ ଚାହିଁବା ବିକ୍ରି କରିପାରିବା। ନମ୍ବର ଟୁ MSP ରହିବା, ନମ୍ବର ଥ୍ରୀ ମାର୍କେଟ ୟାର୍ଡ଼ର ସଂଖ୍ୟା ବୃଦ୍ଧି ହେବା, ନମ୍ବର ଫୋର୍ ମାର୍କେଟ ୟାର୍ଡ଼ ଆଧୁନିକକରଣ ହେବା ଏବଂ ନିମ୍ନତମ ବ୍ୟବସ୍ଥା ସେମାନଙ୍କ ଲାଗି ଉପଲବ୍ଧ ହେବା। କିନ୍ତୁ ସେ ଭିତରେ ଗୋଟେ ବିଷୟ ଅଛେ ଯେନ୍ଟା ବୋଧେ ବିରୋଧୀ ଯେନ୍ମାନେ ବିରୋଧ କରୁଛନ୍ ସେମାନେ ସେଥିଲାଗି ବିରୋଧ କରୁଛନ୍ ଯେ ଧାନ ବିକ୍ରିରେ ମଧ୍ୟସ୍ଥତା ସମାପ୍ତ ହୋଇଗଲା, ଆଉ ନୋ ଦଲାଲି ଇନ୍ ବିଟୱିନ୍। ଏବେ ମାର୍କେଟ ୟାର୍ଡ଼ ଟ୍ୟାକ୍ସ ନେଉଛି, ବସ୍ତା ପିଛା 2 ଟଙ୍କା ନା 4 ଟଙ୍କା କେତେ ନେଉଛନ୍ ପ୍ୟାକ୍ସ, ସେମାନେ ମଧ୍ୟ ଫିସ୍ ଦେଉଛନ୍ ଏବଂ ବିଭିନ୍ନ ସଂସ୍ଥା ଫିସ୍ ଦେଉଛନ୍। ନୂଆ ଆଇନରେ ବ୍ୟବସ୍ଥା ହେଲା ଯେ 1 ପଇସା ମଧ୍ୟ ଚାଷୀଠାନୁ ମାର୍କେଟ ୟାର୍ଡ଼ରେ ନିଆଯାଇ ନାଇଁ ପାରେ। କେନ୍ ଜାଗାରେ ଭୁଲ ହେଇଗଲା? ବନ୍ଦିନ ଠିକ୍ କହୁଥିଲେ, ବନ୍ଦିନ ମୁଇଁ ଝାରସୁଡ଼ାରେ ଥିଲି, ଆଉ ଝାରସୁଡ଼ାବାସୀଙ୍କୁ ଏବଂ ଝାରସୁଡ଼ା ଚାଷୀମାନଙ୍କୁ ତ ଧନ୍ୟବାଦ ଦେବା କଥା କି ଝାରସୁଡ଼ା ବୋଧେ ଭାରତବର୍ଷର ଏକମାତ୍ର ସବୁଥିରୁ ଏଭଳିଆ ଗୋଟେ ଜିଲ୍ଲା ଥିଲା ଯେନ୍ ଜିଲ୍ଲାରେ ଇ ଆନ୍ଦୋଳନର କିଛି ଅସର ନାଇଁ ଥିଲେ, ଚାଷୀ ଠିକ୍ ବୁଝିଛନ୍। ତେଣୁ ଆପଣଙ୍କର ମାଧ୍ୟମରେ ଆମେ ସେହିମାନଙ୍କୁ ପୁଣି ଥରେ ବିଶ୍ୱାସ ଦେଲାବାର୍ ଲାଗି ଚାହୁଁଛନ୍, ଯେନ୍ମାନେ ବିଭ୍ରାନ୍ତ ହେଉଛନ୍, ସନ୍ଦେହ କରୁଛନ୍ ଯେ MSP ରହିବା, ମାର୍କେଟ ୟାର୍ଡ଼ ରହିବା, ଗୋଟେ ମାର୍କେଟ ୟାର୍ଡ଼ ଜାଗାରେ 5ଟା ମାର୍କେଟ ୟାର୍ଡ଼ ହେବା, ମାର୍କେଟ ୟାର୍ଡ଼ ମାନେ ଆଧୁନିକକରଣ ହେବା, ଚାଷୀ ଯେନ୍ ଜାଗାରେ ଚାହିଁବା ବିକ୍ରି କରିପାରିବା, ଯେନ୍ ସମୟରେ ଚାହିଁବା ବିକ୍ରି କରିପାରିବା। ତେଣୁ ଚାଷୀ ଏଥିରେ ବ୍ୟାପକ ଭାବରେ ଆଗାମୀ ଦିନ ମଙ୍ଗଲବାବୁ କହୁଥିଲେ 2022 ସୁଦ୍ଧା ଯେନ୍ ଚାଷୀମାନଙ୍କର ଆମଦାନୀର ତାଙ୍କର ଏଟା ଦ୍ୱିଗୁଣିତ କରବାର୍ ଲାଗି କେନ୍ଦ୍ର ସରକାର ଚିନ୍ତା କରୁଛନ୍, ସେଟାକୁ ସଫଳ କରବାର୍ ଲାଗି କୃଷି ନୀତି 2020 ମଧ୍ୟ ଗୋଟେ ବଡ଼ ପଦକ୍ଷେପ ଆଏ। କୃଷିନୀତି 3rd ବି ଯେନ୍ଟା ଅଛେ ସେଥିରେ ଲାଇସେନ୍ସିଂ ବି ଉଠିଗଲା, ଚାଷୀ କୁଲାବିରାର ଚାଷୀ ଚାହିଁବା ରାୟଗଡ଼େ ବିକି ପାର୍ବା, କୁଲାବିରା ଚାଷୀ ପାର୍ବା ସମ୍ବଲପୁର ଯାଇକିରି ବିକ୍ରି ପାର୍ବା। ଯିବାର୍ ଲାଗି ଯେନ୍ ପାବନ୍ଦି ଥିଲା ଯେନ୍ତି ଲାଗି ଚାଷୀ ଯାଇ ନାଇଁ ପାରୁଥି ସେଟା ମଧ୍ୟ ଏବୋଲିସ ହେଇଗଲା। ତେଣୁ ମୋତେ ଲାଗୁଛେ, ମୁଇଁ ଦେଖିଛେ ବି ମହାରାଷ୍ଟ୍ରରେ ଦେଖିଛେ, ମୁଇଁ ପଞ୍ଜାବରେ ଦେଖିଛେ, ବହୁତ ଜାଗା ଅଛେ ଯେନ୍ ଜାଗାରେ ମାର୍କେଟ ୟାର୍ଡ଼ ମାନେ ରାଜନୈତିକ ଦଳମାନଙ୍କର ସମ୍ପୂର୍ଣ୍ଣ କବ୍ଜାରେ ଅଛେ ଏବଂ ସେ ମାର୍କେଟ ୟାର୍ଡ଼ରେ ଧାନ କ୍ରୟ ନାଁରେ ଯେନ୍ ଟିକସ ସଂଗ୍ରହ ହେଉଛେ ସେଟା ବହୁତ ସମୟରେ ରାଜନୀତିକ କାମରେ ଲାଗୁଛି। ମୋତେ ଲାଗୁଛେ ଯେନ୍ ଦଳମାନେ ବି ବିରୋଧ କରୁଛନ୍ ମୁଇଁ ନାଁ ଧରବା ଲାଗି ନାଇଁ ଚାହିଁବା, କିନ୍ତୁ ଦଲାଲି ସିଷ୍ଟମ୍ ଏଭଳି ସବାର ଫଳରେ ଏବଂ ଟିକସ ସଂଗ୍ରହ ନେଇପାରେ ବୋଲିକି କେନ୍ଦ୍ର ସରକାରଙ୍କର ନୂଆ ଆଇନ ହେଲା ଫଳରେ ବହୁତ ଜଣଙ୍କର ଗାତ୍ରଦାହ ହେଉଛେ, ବହୁତ ଜଣ ଚିନ୍ତିତ ଅଛନ୍। ପିଢ଼ି ପରେ ପିଢ଼ି ତାଙ୍କର ଯେନ୍ ଆୟ ହେଉଥିଲା ମାର୍କେଟ ୟାର୍ଡ଼ରୁ ସେ ଆୟଟା ସମାପ୍ତ ହେବାର୍ ଲାଗି ଯାଉଛେ। ଇଟା ମୋଟାମୋଟି କୃଷି ଆଇନ ନାହିଁ।